So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video with everyone. କେଇଦିନ ହେବ ଏକ ଖବରକୁ ନେଇ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆ ମାଧ୍ୟମରେ ବାଙ୍ଗାଲୋର ଝିଅ ହିତେଶା ଚନ୍ଦ୍ରାନୀ ଆରୋପ ଆଣିଥିଲେ ଯେ ଜଣେ ଜୋମାଟୋ ଡେଲିଭରି ବୟଙ୍କ ଆକ୍ରମଣର ସେ ଶିକାର ହୋଇଛନ୍ତି। ପ୍ରଥମତଃ ଗୋଟିଏ ପକ୍ଷ ଶୁଣି ଲାଗିଲା ବାସ୍ତବରେ ହିତେଶାଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଛି, ହେଲେ ବର୍ତ୍ତମାନ ଦୁଇ ପକ୍ଷର କଥା ଶୁଣିବା ପରେ ଦ୍ୱନ୍ଦ୍ୱ ବଢ଼ିଛି। କିଏ ସତ କହୁଛି କିଏ ମିଛ କହୁଛି ତାହା ଜାଣି ହେଉନାହିଁ। ଡେଲିଭରି ବୟକୁ ଗିରଫଦାରୀର ସ୍ୱର ଉଠାଇଥିବା ଲୋକ ହିଁ ଧୀରେ ଧୀରେ ମତ ବଦଳାଇବା ଆରମ୍ଭ କଲେଣି। ଡେଲିଭରି ବୟ କାମରାଜଙ୍କ କହିବା କଥା ସେଦିନ ଫୁଡ୍ ପ୍ୟାକେଟ୍ ନେଇ ସେ ହିତେଶାଙ୍କ ପାଖରେ ପହଞ୍ଚିବା ପରେ ହିତେଶାଙ୍କ ପ୍ରଶ୍ନ ଥିଲା, ଏତେ ଲେଟ୍ କାହିଁକି ହେଲା? କାମରାଜ ସରି କହିବା ସହିତ ରାସ୍ତାରେ କାମ ଚାଲୁଥିବାରୁ ବିଳମ୍ବ ହୋଇଥିବା କହିଥିଲେ। କିନ୍ତୁ ହିତେଶା ଫ୍ରି ଫୁଡ୍ ଡେଲିଭରି ପାଇଁ ଜିଦ୍ ଧରି ବସିଲେ, ତା ସହିତ କାମରାଜଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ଏ ଥିଲା କାମରାଜଙ୍କ ପକ୍ଷ, ଯାହା କାମରାଜ ପୋଲିସ ଆଗରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ହିତେଶା ମିଛ କହୁଥିବା ସନ୍ଦେହ ହୋଇଥିଲା। ଦ୍ୱିତୀୟ ଭିଡିଓରେ ହିତେଶା ନିଜ ଆଙ୍ଗୁଳି ପାଖରେ ଦେଖାଇଥିବା କ୍ଷତ ପ୍ରଥମ ଭିଡିଓରେ ନଥିଲା, ଯାହା ଲୋକଙ୍କୁ ଭାବିବା ପାଇଁ ମଜବୁର କରିଛି ଯେ ଡେଲିଭରି ବୟ ସତ କହୁଛନ୍ତି ଏବଂ ହିତେଶା ମିଛ କହୁଛନ୍ତି। ସବୁ ପ୍ରକାର କାନୁନୀ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଡେଲିଭରି ବୟ କାମରାଜ। କାମରାଜ କାନ୍ଦି କାନ୍ଦି କହିଛନ୍ତି, ମୁଁ ନିର୍ଦ୍ଦୋଷ ଏବଂ ମୁଁ ନିର୍ଦ୍ଦୋଷ ସାବ୍ୟସ୍ତ ହେଲା ପରେ ବି ହିତେଶାଙ୍କ ଉପରେ କେସ୍ କରିବି ନାହିଁ। ଏତେ ଅପବାଦ ପରେ କେବଳ ସାଧାରଣ ଭାବରେ ଜୀବନ ବଞ୍ଚିବାକୁ ଚାହୁଁଛି। ଅନ୍ୟପକ୍ଷରେ ପୁରା ଘଟଣା ପରେ ଫ୍ୟାସନ ବ୍ଲଗର ହିତେଶାଙ୍କ ଫଲୋଅର୍ ସଂଖ୍ୟା 25,000ରୁ ବଢ଼ି 90,000 ହୋଇଛି। ଚର୍ଚ୍ଚା ଏହା ବି ହେଉଛି ଯେ ହିତେଶାଙ୍କୁ କେହି ଆକ୍ରମଣ କରିନାହାନ୍ତି। ସୋସିଆଲ ମିଡିଆରେ ଫଲୋଅର୍ସ ବଢ଼ାଇବା ପାଇଁ ଇଏ କେବଳ ତାଙ୍କର ପବ୍ଲିସିଟି ଷ୍ଟଣ୍ଟ। ତେବେ ତଦନ୍ତ କହିବ କିଏ କହୁଛି ସତ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ୍ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।